ପ୍ରସନ୍ନ ଜେନା। ସଭାପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉପସ୍ଥାପିତ କରିବି ଯେ ରାଜ୍ୟରେ ବିଭିନ୍ନ ବିଭାଗରେ ପାଖାପାଖି 70,000 ଲୋକ ଆଉଟସୋର୍ସିଂରେ କାମ କରୁଛନ୍ତି ଏବଂ ସେ ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଚାକିରିର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଏବଂ ସେଇ ଆଳରେ ଦେଖାଯାଉଛି, ଯେଉଁ ସର୍ଭିସ ପ୍ରୋଭାଇଡର ମାନେ ଆଉଟସୋର୍ସିଂ ନିଯୁକ୍ତି କରିଛନ୍ତି, ସେମାନେ ବିଭିନ୍ନ ବାଟରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍ତି ଏବଂ ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ସରକାର କୌଣସି ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ନା ମାତୃକାଳୀନ ଛୁଟି, ନା କିଛି ସ୍ଥାୟୀ ନିଯୁକ୍ତି ସମ୍ପର୍କରେ କିଛି ଗ୍ୟାରେଣ୍ଟି, କିମ୍ବା ବାହାର କରାଯାଇଥିବା ଯେତେବେଳେ ପାଉଛନ୍ତି, ଆଉଟସୋର୍ସିଂ ମାନେ ବାହାର କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କୁ, ଏ ବାବଦରେ ନିଶ୍ଚିତ ଭାବରେ ଗୃହରେ ନିଷ୍ପତ୍ତି ନେବା ଦରକାର ଏବଂ ବିଶେଷ ଭାବରେ ଆଉଟସୋର୍ସିଂରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଚାକିରି ସମ୍ବନ୍ଧରେ ନିଷ୍ପତ୍ତି ନେବାର ସମୟ ଆସିଛି ଏବଂ ସର୍ଭିସ ପ୍ରୋଭାଇଡର ମାନେ ଯେଉଁ ହିସାବରେ ଶୋଷଣ କରୁଛନ୍ତି, ସେ ଶୋଷଣ ବନ୍ଦ ହେବାର ଆବଶ୍ୟକତା ଅଛି। ବିଭୂତିଭୂଷଣ